ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଝିରେ କହିଥିଲି ହଜବେଣ୍ଡ ଯାଇଥିଲେ ବମ୍ବେ, ମାନେ ଗୁରୁବାର ଗଲେ, ଆସିଲେ ମଙ୍ଗଳବାର, ପୁଣି ଏଇ ସୋମବାର ଯାଇଛନ୍ତି, ଆସିବେ ଆଜି। ମାନେ ଆପଣ ଭିଡିଓ ଆଜି ଯେତେବେଳକୁ ଯିବ ନା, ଗୁରୁବାର ସେଦିନ ଆସିବେ। ଆଉ ନଥିଲା ବେଳକୁ କିଛି କାମ କରିବାକୁ ଅଳସ ଲାଗେ, କିଛି କରେନି ବି। କାଲି କପଡା ଆଣିକିରି ସେମିତି ପକେଇ ଦେଇଥିଲି, ଆଜି ହିଁ ତାକୁ ମାନେ ସକାଳୁ ଫୋଲ୍ଡ କଲି, ଗାଧୁଆ ପାଧୁଆ କରିକିରି ସେ କାମ ସବୁ ଲାଗିଲି। ତାପରେ ଭାବିଲି ଚାଲ କିଛି କାମ ହିଁ କରିବା, ଅଳସ ହେଇକିରି କେତେ ବସି ରହିବ। ଚିମ୍ନି ସଫା କରିବା, ଆଉ ଜାଣିଛନ୍ତି ଚିମ୍ନି ସଫା କରିବା ବହୁତ ଗୋଟେ ଝଞ୍ଝଟର କାମ। ତାକୁ ଗରମ ପାଣିରେ ମୁଁ ପକେଇ ଦେଇଛି, ସେଠିରେ ଭିନେଗାର ଆଉ ଟିକେ ଖାଇବା ସୋଢା ଆଉ ଭୀମ ଲିକ୍ୱିଡ ଦେଇକିନା ଗରମ ପାଣିରେ ବତୁରେଇ ଦେଇଥିଲି। ତାପରେ ଯାହା ପୂଜା ବାସନ ଟିକେ ପଡିଥିଲା ନା, ତାକୁ ଟିକେ ମାଜିକିରି ରଖିଦେଇଛି। ତାପରେ ଆସିଲି ଖାଇବା ପାଇଁ। ଖାଇବି ମାନେ ଆଜି ବାର ବି ଠିକ ଅଛି ଆଇଁଷ ଖାଇବା ଲାଗି। କଣ ଖାଇବି, ସେଥିପାଇଁ ରୋଷେଇ ତ କିଛି ନାହିଁ। ପଖାଳ ଥିଲା, ତାପରେ ଚିଙ୍ଗୁଡି ଶୁଖୁଆ ଟିକେ ଭାଜିକିରି ଆଉ ଟିକେ ବଡି ମାନେ ପୋଡିକିରି ରସୁଣ ଫସୁଣ ଚକଟିକିରି ଖାଇଦେଲି। ଖାଇକିରି ପଳେଇ ଆସିଲି ପୁଣି ଚିମ୍ନି ସଫା ପାଇଁ। ଡିସ୍ ୱାସରେ ପକେଇଦେଲେ ସଫା ହେଇଯାଏ, କିନ୍ତୁ ବାସନ ହିଁ ନାହିଁ ଡିସ୍ ୱାସରେ ପକେଇବା ପାଇଁ, ସେଇଥିପାଇଁ ହାତରେ ହିଁ ତାକୁ ସଫା କଲି। ତାପରେ କିଚେନ ସ୍ପ୍ରେ ଯୋଉଥିରେ ମୁଁ କରେ ନା କିଚେନ ସଫା କରେ, ସେଇଟା ସ୍ପ୍ରେ କରିକିରି ଚିମ୍ନିଟା ପୁରା ପୋଛାପୋଛି ଭଲକିରି କରିଦେଲି। ପୁରୁଣା କପଡାରେ ହିଁ ଆଗ ପୋଛିକିରି ଫିଙ୍ଗିଦିଏ, ତାପରେ ଭଲ ଯୋଉ ମାଇକ୍ରୋଫାଇବରରେ ନା ତାକୁ ପୋଛାପୋଛି କଲି। ତାପରେ ଯେହେତୁ ଚିଙ୍ଗୁଡି ଶୁଖୁଆ ହେଇଥିଲା, ମାନେ ଚୁଲିଟାକୁ ପୋଛି ଦେଇକିରି ପଳେଇ ଆସିଲି। ଆଜି ମନରେ ଅଛି ଆଜି ଘରଟାକୁ ପୁରା ସଫା କରିଦେବି, ପୁରା ଚକାଚକ କରିଦେବି। ଖାଲି ମନରେ ଭାବେ, ଅଳସୁଇ ମାନଙ୍କର ଗୁରୁ ମୁଁ ଭାବେ। ତାପରେ ହଲକୁ ଆସିକିରି ନା, ହଲ ମାନେ ଖରାବେଳ ସାରା ଏଇ କାମ ହିଁ ମୁଁ କଲି। ମାନେ ହଲରେ ସବୁ ଯାହା ସୋଫା ଫୋଫା ଥିଲା ଟିକେ ପୋଛାପୋଛି କଲି, ସେଲ୍ଫ ପୋଛିଲି। ଆଉ ହୁଏ କଣ ନା, ଗୋଟେ ଗୃହିଣୀ ହିସାବରେ ନା ସବୁ ଜିନିଷକୁ ଟିକେ ଟିକେ ଧ୍ୟାନ ଦେବାକୁ ପଡେ। ହଁ, ଯୋଉମାନେ ରେଗୁଲାର ପୋଛୁଛନ୍ତି, ଟାଇମ ଦଉଛନ୍ତି, ସେଇଟା ଭଲ କଥା, ବହୁତ ଭଲ କଥା। କିନ୍ତୁ ଆମେ ଟିକେ ଅଳସୁଇ ଲୋକ, ମୁଁ ତ ପୁରା ଅଳସୁଇ। ଆଉ ଏସବୁ କାମ ନା ଡେଲି ଡେଲି ମୁଁ କରିପାରେନି। ହେଇ ସପ୍ତାହକୁ ମାନେ 10 ଦିନକୁ ଥରେ କପଡା ତ ମୁଁ ବୁଲେଇ ଦିଏ, ଯେମିତି ହଉ ଅଳ୍ପ ବହୁତ ଠକାମିର କାମ ଟିକେ ଟିକେ କରିଦିଏ। ଆଉ ଗୃହିଣୀ ହିସାବରେ ସବୁ ଗୃହିଣୀକୁ ତ ଏଇ କାମ କରିବାକୁ ହିଁ ପଡେ। ଆଉ ଧ୍ୟାନ ନଦେବେ ଯଦି ନା, ଘରଟା ତ ପୁରା କଚରାଖାନା ହେଇଯିବ। ସେଇଥିପାଇଁ ଟିକେ ଟିକେ ତ ପୋଛା ମାରିବାକୁ ପଡିବ ମଝି ମଝିରେ, ଯେତେ ଅଳସ ହଉ ଯାହା ହଉ କରିବାକୁ ପଡେ। ଆଜି ସେଇଥିପାଇଁ ସେଠି ହଲ୍ ସାରିକି ନା ରିଆ ରୁମକୁ ପଳେଇ ଆସିଲି। ମୁଁ ଆଜି ଯାହା ହେଇଯାଉ ମୁଁ କାମ ସବୁ କରିଦେବି, ମାନେ ଟିକେ ଟାଇମ ପାସ୍ କରିବି।